ଉପାନ୍ତରେ ବାଟବଣା ଶିକ୍ଷା ବ୍ୟବସ୍ଥା, ସ୍କୁଲରେ ନାହାନ୍ତି ଶିକ୍ଷକ, ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପାଞ୍ଚଟି କ୍ଲାସ୍, ବନ୍ଧୁଗାଁ ବିଇଓ ଅଫିସରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଦାସିନୀ ସ୍କୁଲ। ଏହି ସ୍କୁଲରେ ପାଖାପାଖି 73 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଶିକ୍ଷକ ମାତ୍ର 3 ଜଣ। ଖାଲି ସେତିକି ନୁହେଁ, ଶ୍ରେଣୀଗୃହ ଅଭାବରୁ ଗୋଟିଏ ଶ୍ରେଣୀଗୃହରେ ଚାଲୁଛି 5ଟି କ୍ଲାସ୍ ପାଇଁ ପାଠପଢ଼ା। ସେ ପୁଣି କ୍ଲାସ୍ ଭିତରେ ଜାଗା ହେଉନଥିବାରୁ ତୃତୀୟ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ସେପଟେ ପାଠ ପଢ଼ାଯାଉଥିବା କ୍ଲାସ୍ରୁମ୍ ଛାତ ଉପରୁ ସିମେଣ୍ଟ ଖସିଗଲାଣି, ବର୍ଷା ସମୟରେ ଛାତରୁ ପାଣି ଗଳୁଛି, ଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ସ୍କୁଲରେ ରୋଷେଇ ଘର ନଥିବାରୁ ମଧ୍ୟାହ୍ନ ଭୋଜନ ପାଇଁ କେତେବେଳେ କଦଳୀ ଗଛ ମୂଳେ ତ କେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳି କରି ରୋଷେଇ ହେଉଛି। ବିଦ୍ୟାଳୟ ବାହାରେ କେତେ ଜଣ ପିଲା ବସନ୍ତି ଓ ଭିତରେ କେତେ ଜଣ ପିଲା ବସନ୍ତି, କାହିଁକି ଆମ ସ୍କୁଲରେ ଜାଗା ନାହିଁ, ଗୋଟିଏ ଶ୍ରେଣୀ ଗୃହରେ ସମସ୍ତେ ଆଡଜଷ୍ଟ କରି ବସୁଛନ୍ତି, ଚତୁର୍ଥ ଆଉ ତୃତୀୟ ଶ୍ରେଣୀ ପିଲା ବାହାରେ ବସୁଛନ୍ତି, ପ୍ରଥମ ଦ୍ୱିତୀୟ ପଞ୍ଚମ ଶ୍ରେଣୀ ଗୃହ ଭିତରେ ବସୁଛନ୍ତି। ଆମ ସ୍କୁଲରେ ବହୁତ ବାଧା ହେଉଛି, ବର୍ଷା ଦିନ ଆମକୁ ଜାଗା ହେଉନାହିଁ, ଜାଗାରେ ବହୁତ ଅଭାବ ହେଉଛି। ଆମ ବିଦ୍ୟାଳୟରେ ତୃତୀୟ ଓ ଚତୁର୍ଥ ଶ୍ରେଣୀ ବାହାରେ ପଢ଼ୁଥିବ, ପ୍ରଥମ ଦ୍ୱିତୀୟ ପଞ୍ଚମ ଶ୍ରେଣୀ ଭିତରେ ପଢ଼ନ୍ତି, ସେଥିପାଇଁ ଆମକୁ ପାଠ ପଢ଼ିବାରେ ବହୁତ ବାଧା ହେଉଛି। ଦାସିନୀ ସ୍କୁଲରେ ମୁଁ ରୋଷେଇ କରୁଛି, କଦଳୀ ଗଛ ତଳେ, ସ୍କୁଲ ଘର ନାହିଁ, ପିଲାଙ୍କୁ ବହୁତ ଅସୁବିଧା, ରୋଷେଇ ଘର ନାହିଁ, ବର୍ଷାରେ ଉଦା ହୋଇ ରୋଷେଇ କରୁଥିଲୁ, ଅଙ୍ଗନବାଡ଼ି କ୍ୱାର୍ଟରରେ ଆସିକି ରୋଷେଇ କରୁଛୁ ପାଳି କରି କରି, ତାଙ୍କେ କରିଲା ପରେ ହିଁ ଆମେ ଆସିକି ରୋଷେଇ କରୁଛୁ। ପିଲା ବସିବା ପାଇଁକି ବହୁତ ଅସୁବିଧା ହେଉଛନ୍ତି, ଗୋଟାଏ ରୁମ୍, ବର୍ଷାରେ ବି ତିନି ପିଲା ପାଠ ପଢ଼ୁଛନ୍ତି, ଆମକୁ କ'ଣ ସୁବିଧା କରୁଛନ୍ତି ସରକାର ସେଇଟା ଆମେ ଚାହୁଁଛୁ। ଆମକୁ ରୋଷେଇ ଘର ଆଗ ହେଉ, ସ୍କୁଲ ଘରଟା ଗୋଟେ ବଡ଼ ହେଉ, ପିଲା ବସିକି ପାଠ ପଢ଼ିବା ପାଇଁ ସେଇ ସୁବିଧା ଆମେ ଚାହୁଁଛୁ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ଗ୍ରାମ ପଞ୍ଚାୟତର ଉମା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ଷଷ୍ଠ ଶ୍ରେଣୀ ଯାଏ ପାଠପଢ଼ା ହୁଏ। ଛାତ୍ରଛାତ୍ରୀ ଏଠି 272 ଜଣ ରହିଥିବା ବେଳେ ଶ୍ରେଣୀଗୃହ ମାତ୍ର 6, କିନ୍ତୁ ସମସ୍ତ ଶ୍ରେଣୀଗୃହ ଅବସ୍ଥା ଅତି ଶୋଚନୀୟ। ସ୍କୁଲର ବିଭିନ୍ନ ଶ୍ରେଣୀଗୃହର ବିଭିନ୍ନ ସ୍ଥାନରେ କାନ୍ଥ ଫାଟି ଆଁ କଲାଣି, ଛାତରେ ମଧ୍ୟ ସ୍ଥାନେ ସ୍ଥାନେ ଫାଟ ଦେଖାଦେଇଛି, ଫଳରେ ଟିକିଏ ବର୍ଷା ହେଲେ ପାଣି ଝରୁଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ସେଇ ଦିନ ଆର ତମର ଘର ମରାମତି କେବେ ହେଇନି, ଛାତ ଉପରେ କୌଣସି ଇଏ ହେଇନି, ତାପରେ ଛାତରୁ ଆମର ପାଣି ବି ଗଳୁଛି, ତାପରେ ଛାତର କଂକ୍ରିଟ ଗୁଡ଼ାକ ବି ଛାଡ଼ି ଯାଉଛି, କାନ୍ଥରେ ବି ଛାଡ଼ିଗଲାନି, ବହୁତ ଗୁଡ଼ିଏ ଛାଡ଼ିଗଲାନି। ଉପାନ୍ତରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ବର୍ଷ ବର୍ଷ ଧରି ଭଙ୍ଗା ଘରେ ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ, ଆଉ ଏ ବିଷୟରେ ପ୍ରଶାସନ ଜାଣି ମଧ୍ୟ ଚୁପ୍। କଣ୍ଟାମାଳରୁ ରାଜେଶ କୁମାରଙ୍କ ସହ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।